ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ରୁହାନି ରାତି। ଦିନେ ସମସ୍ତେ ମିଶିକି ପ୍ଲାନ୍ କଲେ ଆଉ ବାହାରିଲେ ବୁଲିବାକୁ। ତାଙ୍କ ପ୍ଲାନ୍ ଥିଲା, ଶନିବାର ରାତିରେ ଯିବେ, ବାଟରେ ତେଲ ପକାଇବେ, ଢାବାରେ ଖାଇବେ ଆଉ ରବିବାର ଦିନ ବୁଲାବୁଲି କରି ରାତିରେ ଫେରିବେ। କାହାଣୀର ଆଗକୁ ଯିବା ପୂର୍ବରୁ ଚାରିଜଣଙ୍କ ବିଷୟରେ ଜାଣିନେଲେ କାହାଣୀଟିକୁ ବୁଝିବା ସହଜ ହେବ। ସେଇ ସାଙ୍ଗମାନଙ୍କ ମଧ୍ୟରୁ ଶ୍ୟାମ, ଯିଏ ସବୁଠୁ ସାନ ଆଉ ଶ୍ୱାସ ରୋଗୀ। ଦିନେଶ ହେଉଛି ଚଞ୍ଚଳ। ଆଲୋକ, ଯାହାର ଏବେ ଏବେ ବ୍ରେକଅପ୍ ହୋଇଛି। ଆଉ ଅମିତ, ଯିଏ ସମସ୍ତଙ୍କଠୁ ବଡ଼ ଆଉ ତାର ଗାର୍ଲଫ୍ରେଣ୍ଡ ବି ଅଛି। ଏବେ ଚାଲନ୍ତୁ କାହାଣୀକୁ। ସେଦିନ ଥାଏ ଶନିବାର ଆଉ ପ୍ଲାନ୍ ଅନୁସାରେ ଚାରିଜଣ ବାହାରିଲେ ବୁଲିବାକୁ। ଅମିତ, ଯିଏ ସବୁଠୁ ବଡ଼, ତା ପାଖରେ କାର୍ ଥିଲା। ସେ କାର୍ରେ ସମସ୍ତେ ରାତି 9ଟାରେ ବାହାରିଲେ ବୁଲିବାକୁ। ବାଟ ସାରା ମଜାମସ୍ତି କରି କରି ଯାଉଥିଲେ ଆଉ ମଝିରେ ମଝିରେ ଅମିତର ଗାର୍ଲଫ୍ରେଣ୍ଡ କଲ୍ କରୁଥାଏ ଆଉ ତିନି ଜଣ ମିଶି ଅମିତକୁ ଚିଡ଼ଉଥାନ୍ତି ଆଉ ତା ଗାର୍ଲଫ୍ରେଣ୍ଡକୁ କହୁଛନ୍ତି, "ଭାଉଜ, ଆଜି ଆମର ଦିନ, ଆଜି ଗୋଟେ ଦିନ ଭାଇକୁ ଛାଡ଼ିଦିଅ।" ଆଉ ଆଲୋକ କହୁଥାଏ, "ତୋର ବି କଟିବ, ସବୁ ଝିଅ ହେଉଛନ୍ତି ଧୋକେବାଜ।" ଏମିତି କଥା ହେଇ ହେଇ ଯାଉଥିଲେ। ଆଲୋକ, ଯିଏ ବାହାରକୁ ଦେଖୁଥାଏ, ସେ ଅମିତକୁ କହିଲା, "ଆମେ ତ ଏତେ ବାଟ ହେଲା ଆସିଲୁଣି, ହେଲେ ବି କେଉଁ ଢାବା କି ଦୋକାନ କିଛି ଏଯାଏଁ ଆସୁନି।" ଏଇ କଥା ଶୁଣି ଅମିତ ବାହାରକୁ ଅନେଇକି କହିଲା, "ହଁ, ସତ କଥା ତ, ଏତେ ସମୟ ହେଲାଣି କିଛି ଦୋକାନ ଆସୁନି ଆଉ ଗାଡ଼ିରେ ବି ତେଲ ବହୁତ କମ୍ ଅଛି।" ଏମିତି କଥା ହେଇ ହେଇ କିଛି ବାଟ ଯିବା ପରେ ଗାଡ଼ିଟି ରହିଗଲା ଆଉ ସମସ୍ତେ ଭାବିଲେ, ଏବେ କ'ଣ କରାଯିବ? ଏମିତି କିଛି ସମୟ ଗାଡ଼ି ଭିତରେ ରହିଲା ପରେ ଅମିତ କହିଲା, "ମୁଁ ତମମାନଙ୍କ ଭିତରେ ବଡ଼ ଆଉ ମୋ ଦାୟିତ୍ୱ ହେଉଛି ତମମାନଙ୍କୁ ଠିକ୍ଠାକ୍ ଘରେ ପହଞ୍ଚେଇବା। ମୁଁ ଆଗକୁ ଯାଇକି ଦେଖୁଛି, କେହି ଦେଖାହେଲେ ହେଲ୍ପ ନେଇକି ଏଠୁ ବାହାରି ଯିବା।" ଏତିକି କହି ଗାଡ଼ିରୁ ଓହ୍ଲାଇଲା ପରେ ଆଗକୁ ଅନେଇ କହିଲା, "ଆଗରେ ଲାଇଟ୍ ଦେଖାଯାଉଛି, ମୁଁ ସେଇ ଜାଗାକୁ ଯାଉଛି।" ଆଉ ଯିବା ପୂର୍ବରୁ ସମସ୍ତଙ୍କୁ ଗାଡ଼ି ଭିତରେ ରହିବାକୁ ଏବଂ ଗାଡ଼ିର କାଚ ବନ୍ଦ ରଖିବାକୁ କହିଲା। ଆଉ ତାଙ୍କ ଭିତରେ କଥା ହେଲା ଯେ ଅମିତ ଯେତେବେଳେ ଆସିବ, କାଚକୁ ତିନିଥର ବାଡ଼େଇବ, ତାର କିଛି ସମୟ ପରେ ଡୋର୍ ଖୋଲିବ, କାରଣ ସେଠି ଚୋରଙ୍କର ଭୟ ଥାଏ। ଏତିକି କହି ଆଗକୁ ଚାଲିଗଲା। ଅମିତ ଯିବାର ଅଧଘଣ୍ଟା ପରେ ଆଲୋକ କହିଲା, "ଅମିତ ଆସିବାକୁ ବହୁତ ସମୟ ଲଗାଉଛି ଆଉ ସେ ଆଗକୁ ଯାଇଛି, ମୁଁ ପଛକୁ ଯାଉଛି।" ଏହି କଥା ଶୁଣି ଦିନେଶ କହିଲା, "ଭାଇ, ଶ୍ୟାମର ତ ଶ୍ୱାସ ଅଛି, ଟିକେ ଟେନସନ୍ ହେଲେ ବେହୋସ ହେଇଯିବ। ମୁଁ ତାକୁ ଏକା ସମ୍ଭାଳି ପାରିବିନି। ତମେ ଯାଅନି, ଅପେକ୍ଷା କର, ଅମିତ ଆସିବ।" ହେଲେ ଆଲୋକ କିଛି ନ ଶୁଣି ପଛକୁ ପଳେଇଲା। ଗାଡ଼ିରେ ଏବେ ଦୁଇ ଜଣ ରହିଲେ, ଶ୍ୟାମ ଆଉ ଦିନେଶ। ଶ୍ୟାମ ଟେନସନରେ ବେହୋସ ହେଇଯାଉଥାଏ ଆଉ ଦିନେଶ ତାକୁ ହୋସ କରୁନଥାଏ। ଏମିତି କିଛି ସମୟ ବିତିବା ପରେ ତାଙ୍କ କାଚ ଠକ୍ ଠକ୍ ହେଲା, ଥରେ, ଦୁଇଥର, ତିନିଥର। ଦିନେଶ ଭାବିଲା ଅମିତ କି ଆଲୋକ ଦୁଇ ଜଣଙ୍କରୁ କେହି ଜଣେ ଆସିଲା ବୋଲି। ଏଇଆ ଭାବି ଡୋର୍ ଖୋଲିବାକୁ ଯାଉଥିଲା ଆଉ ଶ୍ୟାମ ତାକୁ ଅଟକେଇକି କହିଲା, "ରହ, ଅମିତ କହିଥିଲା ତିନିଥର ଠକ୍ ଠକ୍ କରିବ, ତାର କିଛି ସମୟ ପରେ ଡୋର୍ ଖୋଲିବାକୁ।" ଏତିକି କହିଲା ଭିତରେ ତାଙ୍କ ଡୋର୍ର କାଚ ଆଉ ଥରେ ଠକ୍ ଠକ୍ ହେଲା ଆଉ ଏମିତି ଠକ୍ ଠକ୍ ହେଇ ଚାଲିଲା ଆଉ ଗାଡ଼ି ଭିତରେ ଦୁଇ ଜଣ ସାଙ୍ଗ ଡରିକି ବସିଥାନ୍ତି। ସେହି ସମୟରେ ଶ୍ୟାମ ଟେନସନରେ ବେହୋସ ହୋଇଗଲା ଆଉ ଦିନେଶ ତାକୁ ହୋସକୁ ଆଣୁଥାଏ। ଗାଡ଼ି କାଚ ବହୁତ ସମୟ ହେବ ବନ୍ଦ ଥିବାରୁ ଗାଡ଼ି ଭିତରେ ଅକ୍ସିଜେନ୍ ବି ଧୀରେ ଧୀରେ କମୁଥାଏ ଆଉ ଦିନେଶକୁ ବି ଧୀରେ ଧୀରେ ନିଦ ଆସିଗଲା। ଆଉ ଯେତେବେଳେ ସକାଳେ ପୋଲିସ ଗାଡ଼ିର ସାଇରନ୍ ଶୁଣିକି ଦୁଇ ଜଣ ସାଙ୍ଗ ଉଠିଲେ, ଦେଖିଲେ ତ ଆଖପାଖ ଲୋକ ଛିଡ଼ା ହେଇଛନ୍ତି। ଗୋଟେ ପୋଲିସ ଅଫିସର ଆସି ଦୁଇ ଜଣଙ୍କୁ ବାହାରକୁ ଆସିବାକୁ କହିଲା ଆଉ କହିଲା ବାହାରକୁ ଆସି ସିଧା ପିସିଆର ଗାଡ଼ିରେ ବସିବାକୁ, ପଛକୁ ନ ଅନେଇବା ପାଇଁ। ଦୁଇ ଜଣ ବାହାରକୁ ଆସିକି ପୋଲିସ ଗାଡ଼ି ପାଖକୁ ଯାଉଥିବା ବେଳେ ଦିନେଶ ଭାବିଲା, ରାତିରେ ଯେଉଁ ଠକ୍ ଠକ୍ ହେଉଥିଲା ସେଟା କ'ଣ? ଭାବିକି ପଛକୁ ଅନାଇଲା। ଦେଖିଲା ଅମିତର ଡେଡ୍ ବଡି ଗଛରେ ଲଟକିଛି ଆଉ ତା ଗାଡ଼ି ଗୋଡ଼ ଗାଡ଼ି କାଚରେ ଠକ୍ ଠକ୍ ବାଜୁଛି। ସେତିକି ବେଳେ ଦେଖିଲା ଗାଡ଼ି ଚକା ତଳେ ଗୋଟେ କାଗଜ ଅଛି। ସେ ପୋଲିସର ନଜରରୁ ବଞ୍ଚିକି ସେଇ କାଗଜଟିକୁ ନିଜ ପକେଟରେ ରଖିଦେଲା। ପୋଲିସ ଗାଡ଼ିରେ ବସି ପଡ଼ିଲା। ପୋଲିସ ପୋଲିସ ଷ୍ଟେସନରେ ପହଞ୍ଚିବା ପରେ ସେଠି 2 ଜଣଙ୍କୁ ପଚରା ପଚରି କରି ଛାଡ଼ିଦେଲେ। ହେଲେ ଆଲୋକର ପତ୍ତା କିଛି ମିଳିଲା ନାହିଁ। ଦିନେଶ ଯେତେବେଳେ